ବେଇ ଆମ ଇଣ୍ଡିଆର 5 ବର୍ଷକୁ ଥରେ ଯେଉଁ ଜେନେରାଲ ଇଲେକ୍ସନ ହେଉଛି ସେହି ଜେନେରାଲ ଇଲେକ୍ସନ ସମୟରେ ଭୋଟ ହେଉଛି ଗୋଟେ ସାଧାରଣ ଲୋକମାନଙ୍କର ମୌଳିକ ଅଧିକାର। ଏହି ଭୋଟ ଦେବା ସମୟରେ ଲୋକମାନଙ୍କୁ ଜୋର ଜବରଦସ୍ତି କରାଯାଇପାରିବ ନାହିଁ। କିନ୍ତୁ ତୁମେମାନେ ରାଜନୀତି କରୁଛ କର, ମନା ନାହିଁ। କିନ୍ତୁ ଇଲେକ୍ସନ ସମୟରେ ଲୋକମାନଙ୍କ ପାଖକୁ ଆସିକି ଲୋକମାନଙ୍କୁ ଏଟା ଦେବା ସେଟା ଦେବା, ଏଟା କରିଦେବା ସେଟା କରିଦେବା କହିକି ରାଜନୀତି ବିଷୟରେ ଦେଶ ଦୁନିଆ ବିଷୟରେ ଏଣୁ ତେଣୁ ଚର୍ଚ୍ଚା କରିକି ଲୋକମାନେ ଇଲେକ୍ସନ ପରେ ଲୋକମାନଙ୍କୁ କିଛି ବି ନ ଦେଇକି ତାଙ୍କ ଭରସା ଆଉ ବିଶ୍ୱାସକୁ ଭାଙ୍ଗିକି ତାକୁ କାହିଁକି ବର୍ବାଦ କରିଦେଉଛ ବେ ତମକୁ ଯଦି ରାଜନୀତି କରିବାର ଅଛି ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ରହିକି ରାଜନୀତି କରିବାକୁ ଚେଷ୍ଟା କର। ଇଲେକ୍ସନ ସମୟରେ ଟିକେ ଦଳ ପରେ ଦଳ ଚେଞ୍ଜ କରିକି ଲୋକମାନଙ୍କୁ ମେଣ୍ଢାକିଆ ବନେଇକି ଲୋକମାନଙ୍କ ଠାରୁ ଜୋର ଜବରଦସ୍ତି ଭୋଟ ନେଇକି ଜିତିବାକୁ ଚେଷ୍ଟା କରନି। ନହେଲେ ସେଇ ଲୋକମାନେ ଦିନେ ସେଇ ଇଲେକ୍ସନ ଟାଇମ୍ରେ ତମକୁ ଏମିତି ଗାଣ୍ଡି ମାରିବେ ସେତେବେଳେ ଠିକ୍ ତମର ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଯିବ। ଇଲେକ୍ସନ ପୂର୍ବରୁ ତମେ ଗୋଟିଏ ଦଳରେ ରହିକି ରାଜନୀତି କରୁଥିବା ସମୟରେ ଲୋକମାନଙ୍କ ଆଗରେ ଯାଇକି ଅନ୍ୟ ଦଳ ବିରୁଦ୍ଧରେ ଏଣୁ ତେଣୁ ଚର୍ଚ୍ଚା କରୁଛ। ପୁଣି ଇଲେକ୍ସନ ଟାଇମ୍ ଆସିଲା ବେଳକୁ ପୁଣି ତମେ ଯେଉଁ ଦଳ ବିଷୟରେ ଚର୍ଚ୍ଚା କରୁଥିଲ ପୁଣି ସେଇ ଦଳରେ ଯାଇକି ସାମିଲ ହେଇଯାଉଛ। ତମେ ଏଠି ରାଜନୀତି କରିତେ ଆସିଛ ନା ରାଜନୀତିର ନାଁ ନେଇକି ଲୁଚାପୁଚି ଖେଳିତେ ଆସିଛ ମାନେ କିଛି ବି ଜାଣି ହେଉନି। ବର୍ତ୍ତମାନ ଏ କଳି ଯୁଗରେ ଭଲ ଭାବରେ ଇଲେକ୍ସନ ଫିଲେକ୍ସନ କିଛି ବି ହେଉନି। କିନ୍ତୁ ଏଇ ଇଲେକ୍ସନ ଟାଇମ୍ରେ ଲୋକମାନଙ୍କ ଠାରୁ ଭୋଟ ନେଇକି ଇଲେକ୍ସନ ପରେ ଲୋକମାନଙ୍କୁ କେମିତି ଅସୁବିଧାରେ ପକାଇକି ଲୋକମାନଙ୍କୁ ଗାଣ୍ଡି ମରାଯିବ ଠିକ୍ ସେହି ବିଷୟରେ ଅଧିକ ଷଡ଼ଯନ୍ତ୍ର ଚାଲୁଛି, ଯେଉଁଟା ଲୋକମାନଙ୍କ ସାମ୍ନାକୁ ଅଣାଯାଇ ପାରୁନାହିଁ। ଏଠି ଯିଏ ଠିକ୍ ନେତାକୁ ଭୋଟ ଦେଉଛି ସିଏ ଭଲରେ ରହୁଛି, ଆଉ ଯିଏ ଭୁଲ ନେତାକୁ ଭୋଟ ଦେଉଛି ସିଏ ତା ଜୀବନ ସାରା ବହୁତ ଦୁଃଖ କଷ୍ଟରେ ଗାଣ୍ଡି ମରାଉଛି, ବହୁତ ଦୁଃଖ କଷ୍ଟରେ ଦିନ କାଟୁଛି। ଆମ ଇଣ୍ଡିଆରେ ରାଜନୀତିଟା ହେଉଛି ସବୁଠାରୁ ବହୁତ ବଡ଼ ଏକ ଦୃଢ଼ ସଂଗଠନ। କିନ୍ତୁ ଆଜିକାଲି କିଛି କିଛି ମୂର୍ଖ ଆଉ କିଛି କିଛି ମେଣ୍ଢାଖିଆ ମାନଙ୍କ ପାଇଁ ଏହି ରାଜନୈତିକ ସଂଗଠନ ଆସ୍ତେ ଆସ୍ତେ ପୁରା ବର୍ବାଦ ହେବାରେ ଲାଗିଛି। ବାସ୍ କିଛିଟା ଭଦ୍ର ଲୋକମାନଙ୍କ ପାଇଁ ଆଉ କିଛିଟା ଭଲ ଲୋକଙ୍କ ପାଇଁ ଏହି ସଂଗଠନ ଆଜି ଟେକିକି ଅଛି। ଏ ରାଜନୀତି ହେଉଛି ଗୋଟେ ଖେଳ, ଯିଏ ଖେଳିବା ଲୋକ ସିଏ ଠିକ୍ ଖେଳୁଛି, ଯିଏ ଖେଳ ନ ଜାଣିଛି ସେ ମେଣ୍ଢାଖିଆ ଭଳିଆ ଇଆଡ଼େ ସିଆଡ଼େ ଯାଇକି ଏଣୁ ତେଣୁ ଚର୍ଚ୍ଚା କରୁଛି। ସେଥିପାଇଁ ବର୍ତ୍ତମାନ ରାଜନୀତି ପ୍ରତି ଲୋକମାନଙ୍କର ଆଉ ଆଗ ଭଳିଆ ଭଲ ପାଇବା ନାହିଁ। ବାସ୍ ଏଠି କିଛି କିଛି ଲୋକମାନେ ଏ ଦେଶରେ ଟିକେ ରହିବା ପାଇଁ, ଏ ଦେଶ ଦୁନିଆକୁ ଟିକେ ଭଲ ପାଇବା ପାଇଁ କିଛି କିଛି ଲୋକମାନେ ଇଲେକ୍ସନରେ ଭୋଟ ଦେଉଛନ୍ତି। ବର୍ତ୍ତମାନ ଏ ଦେଶରେ ରାଜନୀତି ହେଉନି, ଏଇ ଇଲେକ୍ସନ ଟାଇମ୍ରେ ରାଜନୀତିର ନାଁ ନେଇକି ଇଲେକ୍ସନ ଫିଲେକ୍ସନ ହେଉଛି। ଇଲେକ୍ସନ ଟାଇମ୍ରେ ଲୋକମାନଙ୍କ ପାଖରୁ ଭୋଟ ନେଇକି ଇଲେକ୍ସନ ପରେ ଲୋକମାନଙ୍କୁ କେମିତି ବର୍ବାଦ କରିକି ତାକୁ ହଇରାଣରେ ପକାଯିବ ଠିକ୍ ସେହି ବିଷୟରେ ବର୍ତ୍ତମାନ ଏଠି ଷଡ଼ଯନ୍ତ୍ର ଚାଲୁଛି। ବର୍ତ୍ତମାନ ଏ ଦେଶର ଯଦି ରାଜନୀତି ହେଉଛି ତାହେଲେ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ମୌଳିକ ବ୍ୟବସ୍ଥାକୁ ଏଠି କାହିଁକି ବାରମ୍ବାର ଅଣଦେଖା କରାଯାଉଛି? ସ୍କୁଲରେ ମାଷ୍ଟର ନାହିଁ, କଲେଜରେ ଲେକ୍ଚର ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ, ଗରିବ ଲୋକମାନଙ୍କ ପାଇଁ ମୌଳିକ ସୁବିଧା ନାହିଁ। ଏ ଦେଶରେ ଆକ୍ଚୁଆଲି ରାଜନୀତିଟା ହେଉଛି କ'ଣ ପାଇଁ? ଯଦି ଏ ଦେଶରେ ରାଜନୀତି ହେଉଛି ତାହେଲେ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ମୌଳିକ ବ୍ୟବସ୍ଥାକୁ ଏଠି କାହିଁକି ସରକାର ବାରମ୍ବାର ଅଣଦେଖା କରୁଛନ୍ତି? ଯଦି ଏ ଦେଶରେ କିଛି କିଛି ନେତା ମନ୍ତ୍ରୀମାନେ ରାଜନୀତି କରିକି ଲୋକମାନଙ୍କର ଦୁଃଖ କଷ୍ଟକୁ ବୁଝିକି ସବୁକିଛି ସମସ୍ୟାକୁ ସମାଧାନ କରିଦେଉଛନ୍ତି ତାହେଲେ ଗୋଟେ ଗୋଟେ ସମସ୍ୟାର ସମାଧାନ ପାଇଁ ହଜାର ହଜାର ପବ୍ଲିକ ମାନେ କାହିଁକି ସରକାରୀ ନିବାସ ଆଗରେ ଷ୍ଟ୍ରାଇକ୍ କରୁଛନ୍ତି? ବର୍ତ୍ତମାନ ଆମ ଇଣ୍ଡିଆରେ କିଛି କିଛି ଜାଗାରେ କୌଣସି ଏକ ଘଟଣାକୁ ନେଇକି ଆଇନ ବିଚାର ସମୟରେ ଗରିବ ଲୋକମାନଙ୍କର ଆଇନ କ୍ଷେତ୍ରରେ ସେଠି ଡାଇରେକ୍ଟ ପଲିଟିକାଲ ଇସ୍ୟୁ ହେଉଛି। ଯେଉଁଠି ଗୋଟେ ଗରିବ ଲୋକକୁ 100% ଆଇନ ଅନୁଯାୟୀ ନ୍ୟାୟ ମିଳିବା ଦରକାର ସେଠି ସେ ଗରିବ ଲୋକକୁ ଆଇନ ମାଧ୍ୟମରେ ଡାଇରେକ୍ଟ ଦୋଷୀ କରିକି ଜେଲ୍ ପଠାଯାଉଛି, ଯାହାଫଳରେ ସେ ଲୋକଟା ଜେଲ୍ରେ କଷ୍ଟଦଣ୍ଡ ଭୋଗି ନ ପାଇ ସୁଇସାଇଡ୍ କରିଦେଉଛି। ଯଦି ଆମ ଦେଶରେ ସରକାର ସବୁକିଛି ସମସ୍ୟାକୁ ସମାଧାନ କରିଦେଉଛି ତାହେଲେ ବଡ଼ ବଡ଼ ସମସ୍ୟାର ସମାଧାନ କରିବା ପାଇଁ ସରକାରୀ ନିବାସ ଆଗରେ କିଛି କିଛି ପବ୍ଲିକ ମାନେ କାହିଁକି ବାରମ୍ବାର ଷ୍ଟ୍ରାଇକ୍ କରୁଛୁ? ଯଦି ଆମ ଇଣ୍ଡିଆରେ ହଣାକଟା ଦାଦାଗିରି ଅପରାଧ ଗୁଡ଼ା ବନ୍ଦ ଅଛି ତାହେଲେ ସାଧାରଣ ଲୋକମାନେ ଆଜିକା ଡେଟ୍ରେ କାହିଁକି ସୁରକ୍ଷିତରେ ନାହାନ୍ତି? ଟିକେ ଟିକେ ସମସ୍ୟା ହେଲା ବେଳକୁ ସେମାନେ କାହିଁକି ବାରମ୍ବାର ଭୟଭୀତ ହେଇଯାଉଛନ୍ତି? ଗୋଟେ ସାଧାରଣ ଲୋକ ଆଜିକା ଡେଟ୍ରେ ତାର ଯଦି କିଛି ସମସ୍ୟାକୁ ନେଇକି ଥାନା କୋର୍ଟ କଚେରୀକୁ ଯାଇକି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଥାଏ ଠିକ୍ ସେହି ସମୟରେ ସେଠିକାର କିଛି କିଛି ଷ୍ଟାଫ୍ ମାନେ ସେ ଲୋକକୁ ଡାଇରେକ୍ଟ କୁକୁର ଭଳିଆ ବ୍ୟବହାର କରୁଛନ୍ତି। ଏମିତି ଆମ ଦେଶରେ ବହୁତ କିଛି ସମସ୍ୟା ଅଛି ଯେଉଁଗୁଡ଼ା ଆଜି ଯାଏଁ ସମାଧାନ ହେଇପାରୁନି କି ସାମ୍ନାକୁ ଅଣାଯାଇ ପାରୁନାହିଁ। କିନ୍ତୁ ଏ ଦେଶର ରାଜନୀତି ହେଉଛି କ'ଣ ପାଇଁ? ଇଲେକ୍ସନ ହେଉଛି କ'ଣ ପାଇଁ? ଇଲେକ୍ସନ ସମୟରେ ଲୋକମାନଙ୍କ ଠାରୁ ଭୋଟ ନିଆଯାଉଛି କ'ଣ ପାଇଁ?